नमस्कार भाई भाई मैंने गोटे नुआ ब्लॉग को स्वागत करছি आज चांदू अंकल आम जीवु तृतीय सपारी देखते आम 3 जन जीवु ये चांदू अंकल भांजी चलो चांदू पछू चलो केंडो जे खाइबो हमर एना गुगु धर मामू फाइनली पहुंची चांदू अंकल गाड़ी चलाउछन्ती आ एडी गाड़ी रख दो एटी गाई खाई दे टिकट काटिक आसले ना ये बटे जो बाटे देखा तो ये माछ अच्छी माछ अच्छी ये हंस पहरुंच छाड़ दियो ये माछ थे बाटे जी ना या तो किसी डालनी बोधे इे कि नहीं इे पड़वा देखा देखा व्यस्त ना एंड जाए देख पूरा बहुत मस्त लगे वीडियो आउ गोटे जिनस देखा
ये हूँ चाइना कुकुड़ा चाइना कुकुड़ा डके डरी गलानी है ओ भाई এইটা গোটে এটি কাଳିয়া বতক অনেক ଅଛି এটি কামড়ি দেব এইটা ঠেকুয়া কହୁଥିଲି পুরা এই ঠেকুয়া এইটা দেখ এইটি ঠেকুয়া এইটা ହଁ କେତେ ଗୋଟେ କାଳିଆ ଠେକୁଆ ଅଛନ୍ତି ଏଇଗା ଠେକୁଆ ଦେଖିପାରୁଥିବେ କିଛି ହବନି ହାତ ପହଞ୍ଚିବନି କାମୁଡ଼ି ଦେବେ ଥାଉ ପୁରା ଠେକୁଆ କୁହାବି ଅଛି ଏଠି ଏଇଆଡ଼େ ଯିବା ଇଆଡ଼େ ଏଇଟା ଉପରକୁ ଯିବା ପାଇଁ କ'ଣ ଉପରେ କ'ଣ ଅଛି ନା କ'ଣ ପୁରା ମସ୍ତ ଲାଗୁଛି ପୁରା ଜାଗାଟା ପୁରା ଅଲଗା ପ୍ରକାର ପୁରା ନେକ୍ସଟ ଲେଭେଲ ଭାବରେ ହେଉଛି ଜାଗାଟା ତ ଜାଗାର ନାଁ କହିନଥିଲି ଏଇଟା ହେଉଛି ତୃପ୍ତି ସଫାରି ଦେଖିବା ଭିତରେ ଆଡ଼େ ଯିବା ଦେଖିବା ଏଠି କ'ଣ ଅଛି ଟିକେ ଦେଖିବା ଇଆଡ଼େ ଆସ ଏଠି କିଛି ନାହିଁ ମ ଏଇ କିଛି ନାହିଁ ବଡ଼ ବଡ଼ ମାଛ କେମିତି ଲାଗୁଛି କେମିତି ଆସିକି ପୁରା ଭଲ ଲାଗୁଛି ଆଉ ବହୁତ ସେ ପୁରା ଖୁସି ତମେ ଚାନ୍ଦ କଲେ କେତେ ଖୁସି ଲାଗୁଛି ମୁଁ ଏତେ ଦିନ ପରେ ଆସିଛି ମାନେ 4 ବର୍ଷ 5 ବର୍ଷ ଭିତରେ ମୁଁ ଆସିଥିଲି ମୁଁ ବି ବହୁତ ଦିନ ପରେ ଆସିଛି ପୁରା ପାର୍କଟା ପୁରା ଅଲଗା ଲାଗୁଛି ସେ ଦୌଡ଼ିକି ପଳେଇଲାଣି ହଁ ସେଇ ବାଟେ ଯିବା ସେଇ ବାଟେ ଯାନି ସାପ ଅଛି ଏଡ଼ାଇ ଆହୁରି ବହୁତ ଜିନିଷ ଅଛନ୍ତି ବଡ଼ ବଡ଼ ମାଛ ବି ଅଛି ପୁରା ବହୁତ ବଡ଼ ମାଛ ମାନେ କହିବାକୁ ଗଲେ ଅଛି ଅକ୍ଟୋପକ୍ସ ଥିଲା ସେ ମରିଗଲାଣି ଅକ୍ଟୋପକ୍ସ ଏଠି ସୁନ୍ଦର ହଁ ଫୁଲ ଲଗେଇଛନ୍ତି ଏଠି ଫାର୍ମ ହାଉସ୍ କରିଛନ୍ତି ତାଙ୍କର ଏଠି ବାହାଘର ପାର୍ଟି କରୁଛନ୍ତି ଦେଖିପାରୁଥିବେ ଏଇ ଜାଗାଟା କେମିତି ଲାଗୁଛି ଆଉ ଆପଣମାନେ ଦେଖନ୍ତୁ ବହୁତ ବଢ଼ିଆ ଜାଗା ଧୀରେ ଧୀରେ ଚାଲନ୍ତୁ ଦୋଳି ଫୋଳି ଦେଖିବା କେତେ ଅଛି ଗୁଗୁ ଗୁଗୁ କେମିତି ଲାଗୁଛି ଜାଗାଟା ତମକୁ ପୁରା ଭଲ ଜିନିଷଟା ଦେଖୁଛି ସେ ଜିନିଷଟା ଆପଣ ତ ଦେଖିନଥିବେ ଆଜି ଦେଖନ୍ତୁ ପୁରା ଭଲ ହେଇଛି ତ ୟା ନାଁ ତ କ'ଣ ମୁଁ ଜାଣିନି ୟା ନାଁ ଜାଣି ଆମ ବୁଦ୍ଧଦେବଙ୍କୁ ଦେଖନ୍ତି ଆସନ୍ତି ଏଇଆଡ଼େ ବୁଦ୍ଧଦେବ ଏଠି ଅଛନ୍ତି ଏଇ ବୁଦ୍ଧଦେବ ଗଛ ଲାଗିଛି ଏଠି ବୁଦ୍ଧଦେବ ସନଫ୍ଲାୱାର ଗଛ ବି ଲାଗିଛି ଏଠି ଦେଖିପାରୁଥିବେ ଆଉ ଗୋଟେ ସେଉ ଦେଖିବେ ଏଇଟା ସେଉ ଏ ବୁଦ୍ଧଦେବ ଇଏ ବଡ଼ ଆପେଲ ଦେଖ ତ ଏଇ ପିଲାଟା ପୁରା ଦେଖ ଏଇ ପିଲାଟାକୁ ଦେଖ କେମିତି ଷ୍ଟୋନ୍ ମ୍ୟାନ୍ ବିଭିନ୍ନ ପ୍ରକାର ସବୁ ଦେଖିବା ପାଇଁ ଜିନିଷ ଅଛି ଏଠି ଦେଖିପାରିବେ ବୁଲିକି ଯାଇପାରନ୍ତି ସେଉ ଆପେଲ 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 କେମିତି ଲାଗୁଛି ଆପେଲ ଭିତରେ ବସିଛ ଗୁଗୁ ତମକୁ ଇଆଡ଼େ ଗୋଟେ ଏଇଟା ହଉଛି ଆମର ଯୋଉ ବାହାର ଦେଶରେ ଦୁବାଇ ଫୁଆର ଥାଏ ଏଇ ମହାଦେବ ନା କ'ଣ ଏବେ ଆସୁଛୁ ବୁଲିବା ପାଇଁ ତୃପ୍ତି ସଫାରି ଦେଖିପାରୁଥିବେ ଷ୍ଟ୍ରବେରୀ ଇଏ ଷ୍ଟ୍ରବେରୀ ओ
ହଉ ମୁଁ ଷ୍ଟ୍ରବେରୀ ପଳେଇ ଆସିଛି ମୁଁ ଯାଇକି ତତେ କଲ୍ କରିକି ଯିବି ହେଲା ଦେଖ ଗୁଗୁ ମୁଁ ଯାଇକି ତମ କତିକି ଯିବି କେତେ ସୁନ୍ଦର ବସି ପଡିଛି ଏ ତ ଘରକୁ ଆରେ ମୁଁ ପଳେଇ ଆସିଛି ତୁତି ସଫାରି ପଳେଇ ଆସିଛି ଦେଖିପାରୁଥିବେ ଏଠି ବଢିଆ ବଢିଆ ସୁନ୍ଦର ସୁନ୍ଦର ଗଛ ଲାଗିଛି ସୁନ୍ଦର କର୍ଣ୍ଣଫ୍ଲାୱାର ଆଉ ଏଠି ବହୁତ ପ୍ରକାର ଗଛ ଲାଗିଛି ଆପଣମାନେ ଦେଖିପାରୁଥିବେ ତ ଇଏ ଆମର କାରୁକାର୍ଯ୍ୟ ବହୁତ ପ୍ରକାର ରହିଛି ଏଠି ବୁଲାବୁଲି କରିବା ପାଇଁ ସନ୍ଧ୍ୟାବେଳେ ପାର୍କ ଟାଇପ୍ର ଗୋଟେ ଇଏ ବହୁତ ଥିଲେ ଜୀବଜନ୍ତୁ ଏଠି ଆଉ କିଛି ନାହିଁ ଏବେ ବହୁତ ଇଏ ହେଇଗଲାଣି ଏଠି ଦେଖନ୍ତୁ କେମିତି ଗଛ ସବୁ ଲାଗିଛି ଲାଗିଛି ତମେ ଆଜି ବୁଲତେ ପଡିଥାଉ କାଲି ମୁଁ ଯିବି କାଲି ସକାଳେ କୁଆଡେ ବୁଲତେ ଯିବା କି ଆଉ କେତେବେଳେ କାଲି ବୁଲତେ ଯିବା ତୁତି ସଫାରି ବହୁତ ସାରା ଜିନିଷ ଅଛି ହଁ ଆମେ ତୃପ୍ତି ସଫାରି ଆସିଛୁ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଏଇଟା ଆପଣମାନେ ବି ଆସନ୍ତୁ ବହୁତ ହି ବଢ଼ିଆ ଜାଗାଟା ଏଇଟା ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କମେଣ୍ଟ ସେୟାର କରନ୍ତୁ ହଉ ଓକେ ଆମେ ଚାଲୁ ହଁ ଆମେ ଏଇନେ ଦୋଳି ଖେଳିବାକୁ ଯାଉଛୁ ମୁଁ ଏଇନେ ଯିବି ଫୁଲର ଗାର୍ଡେନଟା ଏଇଟା ପୁରା ସୁନ୍ଦର ଫୁଲ ବହୁତ ବଢିଆ ପୁରା ବହୁତ ମାନେ ପୁରା ଭେରାଇଟିର ଫୁଲ ଅଛି ଚलो ଆମେ ଯିବା ଏବେ ବଡ଼ ବଡ଼ ମାଛ ଦେଖିବା ପାଇଁ ସେଇ ଗୋଟେ ବି ଜାଗା ଅଛି ଆଉ ଗୋଟେ ମୁଁ ଦେଖିପାରୁଥିବେ ଏଇଠି ବହୁତ ବଢିଆ ଲାଗୁଛି ବୁଲାବୁଲି ହ୍ୟାଣ୍ଡ ଟେନ୍ କରିବା ପାଇଁ ତ ଭିଡ଼ିଓଟି ଯଦି ପ୍ଲିଜ୍ ଆପଣମାନଙ୍କୁ ଭଲ ଲାଗିଲେ ତାହେଲେ ତ ଭଲ ଲାଗିଲେ ସବସ୍କ୍ରାଇବ୍ छिंडा नहीं आए बढ़िया रोज ହେଇଛି बढ़िया रोज कोनटा बढ़िया रोज बहुत बढ़िया जगह देखो केमती सजा है सब गछ सह पूरा भल लगुच गुगु एना दोली खेल गुगु एना दोली खेल बहुत सारा दोली अच्छी देखी पारे खाई दोली आमर झूला दोली बहुत प्रकार दोली अच्छी गुगु एना दोली खेल फसी चांद अंकल हुड़ी हुड़ी आई देखिया पारी कि नहीं हम जी ना ये ट्राई करियो देखिया किए जाई परची से मंड को अब आम दोली ट्रेन गोटे चलो चलो पड़ज मुह फाटिज फाटिज को मुह हटी पारबुनि तो ओला ये देख कड़ी टे पिला ये कौटी चढ़ कौच सी कौन कह चढ़ी चला अधारे चढ़ी चलना से कौटी देह झुलिकी ये आसिक ये से पहुँच कौच एड़े छुआ तो छोट छुआ स्टैंडर्ड 2 भाई बहुत मिछुआ मिछुआ तो कौन बस चलो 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 बस गोड़ रे बाहा गोड़ रे कंगारू कंगारू कंगारू
गुगु कहूँ ये थकी गला कौन है କି ଗଲି ओहो एतिकी बाटर बुली जीव कहूला थकी गला ये देख अरे गुगु दोड़ी खेलुचे ये देखु थम्स अप पी पी का ये घर मिनी बाय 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 ମୁଁ ତାପରେ ଯିବି ମୁଁ ସେଇଠିକୁ ଯିବି ଆସିଛି ରୁହ ଷ୍ଟପ୍ ଟିକେ ଷ୍ଟପ୍ ଆଉ କିଏ ବୁଲିଲା बाय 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 दोड़ी खेला हो को दोलटा तुमको भल लगुच से कहतु को दोलटा तुमको भल लगुच हाँ जोर टे बुले से केते जोर बुलियो बुलियो कहला हाँ कौन होती डर लगो ये जोर बुले हाथी पिठी पर बसिक ठंडा दूची गोगो हाथी पिठी पर बसिक ठंडा बुझु हाँ गुगु हाथी पिठी पर बसिक तुम ठंडा बुझ बाप तो स्टाइल दार देख विश्राम कर तो बसला सी विश्राम झरका खुलो विश्राम झरका खुलो आम पड़ेगा पड़ेगा जतरा खेलिया कथा आ केतरा खेलिबू सेति चलो जीवा जीवा चलो बोलता बोलता सेटा आई खेलिबो हम जाऊ हाथी बारी हाट रे चलो चलो भांगी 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 हलुची भांगी